ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଇନକମ୍ର ବାଟ କହିବି। ତ ଆପଣ 100% ଏଠି ଭିଡ଼ିଓ ଦେଖି ସାରିଲା ପରେ ଆପଣ ମୁଁ ଯେଉଁ ଟ୍ରିକ୍ସ କହିବି ସେ ଟ୍ରିକ୍ସକୁ ଯଦି ଆପ୍ଲାଏ କରନ୍ତି ତାହେଲେ ଆପଣଙ୍କୁ ମିଳିବ କେତେ ଡଲାର ଆପଣଙ୍କୁ ମୁଁ ଦେଖାଉଛି ଆଉ ଇଣ୍ଡିଆ ପଇସାରେ କେତେ ହେବ। ତ ଦେଖିପାରୁଥିବେ ମୁଁ ନୁହଁ ପିଲା ପାଇକି ଦେଇଛନ୍ତି, ଦେଖିପାରୁଥିବେ ପିଲା ଲେଖିଛନ୍ତି, ଦେଖିପାରୁଥିବେ ରିସିଭ୍ ହେଇଗଲା କେତେ $12। ତ $12ର ମୂଲ୍ୟ କେତେ ଭାରତ ମନିର ମୁଁ ଆପଣଙ୍କୁ ଦେଖିବି, ଯାହାର ମାନ ହେଉଛି 893 ଟଙ୍କା। ତ $12ରୁ ନେଇକି ଆପଣଙ୍କୁ $18 ପର୍ଯ୍ୟନ୍ତ ମିଳିବ, ମାନେ 1340 ଟଙ୍କା ପର୍ଯ୍ୟନ୍ତ ମିଳିବ। ଆପଣ ଯାହାକୁ ରେଫର୍ କରିବେ ଆପଣଙ୍କୁ ସେଥିରେ ମିଳିବ 340 କି 350 ଟଙ୍କା। ତ ମୁଁ କହୁନି, ଦେଖିପାରୁଥିବେ ଭାଇମାନେ ଆମ ଗ୍ରୁପ୍ରେ ନିଜେ ସ୍କ୍ରିନ୍ସଟ୍ ଦେଇଛନ୍ତି ଯେ ଭାଇ ଆମକୁ ମିଳିଲା। ତ ଏ ଭାଇଙ୍କର ଗୋଟେ ସ୍କ୍ରିନ୍ସଟ୍ ଦେଖିଲେ ଯାହାର 800-900 ଟଙ୍କା ପ୍ରୁଫ୍, ଆଉ ଗୋଟେ ଭାଇଙ୍କର ଦେଖାଉଛି, ଆଉ ଗୋଟେ ଭାଇଙ୍କର ଦେଖ, ଆଉ ଗୋଟେ ଭାଇଙ୍କର ପ୍ରୁଫ୍ ଯେଉଁଟାକି ଏ ଭାଇ ଦେଇଛନ୍ତି ମୋତେ ସୁବୋଧ ଭାଇ, ତ ଯାହାଙ୍କର ପ୍ରୁଫ୍ ହେଉଛି $16.85, ମାନେ କେତେ ମୁଁ ଆପଣଙ୍କୁ ଦେଖୁଛି 16.85, ମାନେ 1255 ଟଙ୍କା। ତ ମୋ ନିଜର ପ୍ରୁଫ୍ ମୁଁ ଦେଖାଉଛି ଯେଉଁଟାକି ଦେଖିପାରୁଥିବେ $40.42। ତ ମୋ ନିଜର ପ୍ରୁଫ୍ ମୁଁ ଆପଣଙ୍କୁ ଦେଖିବି ଯାହାର ଭାଲ୍ୟୁ ହେଉଛି 2979 ଟଙ୍କା, ମାନେ ପାଖାପାଖି 3000 ଟଙ୍କା। ତ ମୁଁ ନନ୍ଦୁ ଆପଣ ଦେଖୁଛନ୍ତି ଏକ୍ସିଲେଣ୍ଟ କୁମାର ଟ୍ୟୁଟୋରିଆଲ ଚ୍ୟାନେଲ। ତ ଆଜି ଭିଡ଼ିଓରେ ଗୋଟେ ଜବରଦସ୍ତ ଲୁଟ୍ ବିଷୟରେ କହିବି, ଯେଉଁ ଲୁଟ୍ ସାହାଯ୍ୟରେ ଆପଣ ଭଲ କି ଲୁଟି ପାରିବେ ଆଉ ଆପଣଙ୍କୁ ଭିଡ଼ିଓ ଦେଖିସାରିଲା ପରେ 1000 ଟଙ୍କା ଇନକମ୍ ହୋଇଯିବ। ତ କେମିତି ତାକୁ ବ୍ୟାଙ୍କକୁ ନେବେ, କେମିତି ୱିଡ୍ର କରାଯିବ, ସବୁକିଛି ଡିଟେଲ୍ ଆପଣଙ୍କୁ ମୁଁ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁମାନଙ୍କର ବିଲିଭ୍ ଅଛି ଦେଖନ୍ତୁ, ଯେଉଁମାନଙ୍କର ବିଲିଭ୍ ନାହିଁ ଭିଡ଼ିଓକୁ କାଟି ଦିଅନ୍ତୁ, କାରଣ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖନ୍ତି ତାହେଲେ ପ୍ରଫିଟ୍ ଆପଣଙ୍କୁ କିଛି ବି ହେବନି, ଆପଣ କିଛି ବୁଝିପାରିବେନି, ଆପଣଙ୍କୁ ଲାଭ ଟୋଟାଲି ମିଳିବନି। ତ ଭିଡ଼ିଓ ଷ୍ଟାର୍ଟରେ କହୁଛି ଆପଣ ଯଦି କ୍ରିପ୍ଟୋ ଓଡ଼ିଶା ଟେଲିଗ୍ରାମ, କ୍ରିପ୍ଟୋ ଓଡ଼ିଶା ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ, କାରଣ ୱିଡ୍ର କେମିତି ହେବ ମୁଁ ଏଇଠି ହିଁ ପକାଇଛି, ତେଣୁ ଆପଣ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଆଉ ଥରେ କହୁଛି ଭାଇ ଯଦି ବିଲିଭ୍ ଅଛି ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଧୈର୍ଯ୍ୟ ଅଛି ଶେଷ ପର୍ଯ୍ୟନ୍ତ ଦେଖିବାରେ ତାହେଲେ ଦେଖନ୍ତୁ, ନହେଲେ ଗୋଟେ ଭିଡ଼ିଓ ବନ୍ଦ କରିପାରନ୍ତି। ତ ଭିଡ଼ିଓ ଭଲ ଲାଇକ୍ କରିବେ ଆଉ ତଳେ କମେଣ୍ଟ କରିବେ ଆପଣଙ୍କୁ, କାରଣ ଏଥିରେ ଟିକେ ଟାଇମ୍ ଲାଗିବ 3ରୁ 5 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ୱିଡ୍ରୋ ପାଇଁ। ତ ଚାଲନ୍ତୁ ଡେଇନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଜି ବ୍ୟାଙ୍କରେ ଆପଣଙ୍କର 1000 ଟଙ୍କା ପଶିବ ଗ୍ୟାରେଣ୍ଟି। ତ ଫାଷ୍ଟ ଆପଣ କ'ଣ କରିବେ, ଆପଣଙ୍କୁ ଡେସ୍କ୍ରିପ୍ସନ୍ ଲିଙ୍କ୍ ମିଳିବ। ତ ଡେସ୍କ୍ରିପ୍ସନ୍ କ'ଣ ମୁଁ ଆପଣଙ୍କୁ ଫାଷ୍ଟ ଦେଖାଉଛି ଯେ ଡେସ୍କ୍ରିପ୍ସନ୍ କେମିତି କାମ କରେ। ତ ଆପଣ ଏମିତି ଧରାଯାଉ ଭିଡ଼ିଓ ଦେଖୁଥିବେ, ତ ଆପଣ ଧରାଯାଉ ଭିଡ଼ିଓ ଦେଖୁଥିବେ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି। ତ ଦେଖନ୍ତୁ ଆପଣ ଏମିତି ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖୁଥିବା ଟାଇମ୍ରେ କି ଆପଣ ଏମିତି ଟାଇଟେଲ୍କୁ ଟଚ୍ କରିବେ, ଟଚ୍ କଲେ ଆପଣ ସାମ୍ନାରେ ଗୋଟେ ଲିଙ୍କ୍ ବାହାରି ଆସିବ, ସେ ଲିଙ୍କ୍ ଉପରେ କ୍ଲିକ୍ କଲେ, ତ କିଛି ଏଇଭଳିଆ କ୍ଲିକ୍ କରିବେ, ଆପଣ ଲିଙ୍କ୍ ଉପରେ କ୍ଲିକ୍ କଲା ମାନେ ଆପଣ ସାମ୍ନାରେ ଏମିତି ଗୋଟେ ପେଜ୍ ଖୋଲିବ। ତା'ପରେ ଆପଣ ସାମ୍ନାରେ ଲେଖା ହେଇ ସାଇନ୍ଅପ୍ ଉପରେ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଏମିତି ଏଣ୍ଟର୍ ମେଲ୍ ଆଇ ଡ଼ି ବାହାରିବ, ଆପଣ ମେଲ୍ ଆଇ ଡ଼ି ଦେବେ, ପାସୱାର୍ଡ଼ ଦେବେ, ଆପଣଙ୍କ ନିଜର ପାସୱାର୍ଡ଼ ଆଉ ଥରେ ଦେଇଦେବେ, ଆଉ ଯେଉଁ ସେଣ୍ଡ କୋଡ଼୍ ଉପରେ କ୍ଲିକ୍ କରିବେ, ସେଣ୍ଡ କୋଡ଼୍ ଉପରେ କ୍ଲିକ୍ କରିବେ, ସେଣ୍ଡ କୋଡ଼୍ ଉପରେ କ୍ଲିକ୍ କଲେ ଆପଣ ଗୋଟେ ଭେରିଫିକେସନ୍ ପାଇଁ କ୍ୟାପ୍ଚା ଖୋଲିବ, ତା'ପରେ ଆପଣଙ୍କର ଇମେଲ୍ ଆଇଡ଼ି ଗୋଟେ ଭେରିଫିକେସନ୍ କୋଡ଼୍ ଯିବ, ସେ କୋଡ଼୍କୁ ଆପଣ ଏଠି ଏଣ୍ଟର୍ କରିବେ, ଏଠି ଆଇ ହାଭ୍ ଏଗ୍ରିମେଣ୍ଟରେ ଠିକ୍ ଚିହ୍ନ ମାରିକି ସାଇନ୍ଅପ୍ ଉପରେ କ୍ଲିକ୍ କରିବେ। ତା'ପରେ ଆପଣଙ୍କ ସାମ୍ନାରେ ତ ତା'ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ୱେବସାଇଟ୍ ଦେଖାଯିବ, ତା'ପରେ ଏଠି ଲେଖାଯିବ ତଳେ ଆପ୍ ଡାଉନଲୋଡ଼। ତ ଆପ୍ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବାହାରିବ ଗେଟ୍ ଇଟ୍ ଅନ୍ ଗୁଗୁଲ୍ ପ୍ଲେ। ତ ଏଠି ଗୁଗୁଲ୍ ପ୍ଲେ ଉପରେ କ୍ଲିକ୍ କରିକି ଗୁଗୁଲ୍ ପ୍ଲେ ଷ୍ଟୋର୍ରୁ ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ଅଲରେଡ଼ି ବହୁତ ଜଣ ଜାଣିଛନ୍ତି ଯେଉଁମାନଙ୍କର ଏଥିରେ କମ୍ପ୍ଲିଟ୍ ହେଉନି ଆଉ କେମିତି ପଇସାକୁ ୱିଡ୍ର କରିବେ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତ ତା'ପରେ ଆପଣ ସିମ୍ପଲ୍ ଆପଣ ସାମ୍ନାରେ ଏମିତି ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ଇଣ୍ଟରଫେସ୍ କିଛି ଏଇଭଳିଆ ସହ କରିବ। ତା'ପରେ ଆପଣ କିନ୍ତୁ ମି ଟେବ୍ରେ କ୍ଲିକ୍ କରିବେ, ଯେଉଁ ମି ଲେଖା ହେଇଛି ମି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ମେଲ୍ ଆଇଡ଼ି ଆଉ ପାସୱାର୍ଡ଼ ଦେଇକି ଆପଣ ଫାଷ୍ଟ ୱେବସାଇଟ୍ରେ ସାଇନ୍ଅପ୍ କରିଲେ ସେଇ ମେଲ୍ ଆଇଡ଼ି ପାସୱାର୍ଡ଼ ଦେଇକି ସାଇନ୍ଅପ୍ କରିଦେବେ। ତ ସାଇନ୍ଅପ୍ କରିସାରିଲା ପରେ ସିମ୍ପଲ୍ ଆପଣ ସାମ୍ନାରେ ଗୋଟେ ଅପ୍ସନ୍ ବାହାରିବ, ସାଇନ୍ଅପ୍ କରିସାରିଲା ପରେ ଆପଣ ଗୋଟେ ଅପ୍ସନ୍ ବାହାରିବ ଅଥେଣ୍ଟିକେସନ୍। ତ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିବେ, ଆପଣ ସାମ୍ନାରେ ଲେଖା ହେଇଥିବ ଲେବେଲ୍ 1 ବେସିକ୍ KYC, କାରଣ କ୍ରିପ୍ଟୋରେ KYC ଦରକାର, ତେଣୁ ଆପଣଙ୍କର ଆଧାର କାର୍ଡ଼ ଯଦି ଥିବ ନିହାତି ପୁଟ୍ କରିଦେବେ, କିଛି ଅସୁବିଧା ହେବନି, କିଛି ବି ପ୍ରୋବ୍ଲେମ୍ ହେବନି। ତ କେମିତି କରିବେ KYC ମୁଁ ଆପଣଙ୍କୁ କହୁଛି, ଆଉ KYC କଲା ପରେ ଆପଣଙ୍କୁ କେମିତି 12 କି 16 ଡଲାରରେ ପଇସା ମିଳିବ, ପାଖାପାଖି 1000 କି 1200 ଟଙ୍କା, ତ ସେଟା ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଫାଷ୍ଟ ଲେଖାଇଥିବ ପ୍ରୋସିଡ୍ ଟୁ ଭେରିଫିକେସନ୍ ଉପରେ କ୍ଲିକ୍ କରିବେ ଫାଷ୍ଟ ଲେବେଲ୍ 1। ତା'ପରେ ସିମ୍ପଲ୍ ଆପଣଙ୍କ ନ୍ୟାସନାଲିଟି ଦେଇଦେବେ, ସିଲେକ୍ଟ ଉପରେ କ୍ଲିକ୍ କରିକି ଇଣ୍ଡିଆ ସର୍ଚ୍ଚ କରିକି ଇଣ୍ଡିଆ ଦେଇଦେବେ, ଆପଣଙ୍କ ଲାଷ୍ଟ ନେମ୍ ଦେବେ, ମାନେ ଧରାଯାଉ ମୋ ନାଁ ଅମ୍ବିକା ପ୍ରସାଦ ପ୍ରଧାନ, ମୋ ଲାଷ୍ଟ ନେମ୍ ହେଉଛି ପ୍ରସାଦ ପ୍ରଧାନ, ଆଉ ମୋର ଫାଷ୍ଟ ନେମ୍ ହେଉଛି ଅମ୍ବିକା। ତ ଏଇଭଳିଆ କିଛି, ତ ପ୍ରସାଦ ଆପଣଙ୍କର ଲାଷ୍ଟ ନେମ୍ ଦେଇଦେବେ ଫାଷ୍ଟ, ତା'ପରେ ଆପଣ ଫାଷ୍ଟ ନେମ୍ ଦେଇଦେବେ ସେକେଣ୍ଡଟାରେ, ଏଠି ଲାଷ୍ଟ ନେମ୍ ଦିଆହେବ, ଏଇ ଯେଉଁ ଫାଷ୍ଟ ଲେଖା ହେଇଛି ଲାଷ୍ଟ ନେମ୍, ତ ସେଇ ଲାଷ୍ଟ ନେମ୍ରେ ଆପଣଙ୍କର ଲାଷ୍ଟ ନେମ୍ ଦିଆହେବ, ଆପଣଙ୍କର ଟାଇଟେଲ୍ ଯେଉଁଟାକି ସାହୁ ରାଉତ ଯାହା ବି ଥିବ ଦିଆହେବ। ତା'ପରେ ଏଠି ଫାଷ୍ଟ ନେମ୍ରେ ଆପଣଙ୍କର ନାଁ ଦିଆହେବ, ବୁଝିପାରିଲେ, ଯଦି ଆପଣଙ୍କର 3 ଅକ୍ଷରିଆ ନାଁ ଅଛି ତାହେଲେ ଆପଣ ଲାଷ୍ଟ ନେମ୍ରେ ଶେଷ 2ଟା ଦେଇଦେବେ, ଟାଇଟେଲ୍ ପୂର୍ବରୁ ଯାହା ଥିବ ଦେଇଦେବେ, ଭିଡ଼େଇକି କୌଣସି ସ୍ପେସ୍ ଦେବେନି, ସ୍ପେସ୍ ଦେଲେ ବି ଦେଇପାରିବେ। ତା'ପରେ ଫାଷ୍ଟ ନେମ୍ ଦେଇଦେବେ, ତା'ପରେ ଆଇଡ଼ି ଟାଇପ୍ ଉପରେ କ୍ଲିକ୍ କରିବେ, ଆଇଡ଼ି ଟାଇପ୍ ଉପରେ କ୍ଲିକ୍ କଲେ ଆପଣଙ୍କର ବାହାରିବ ଆଇଡ଼ି କାର୍ଡ଼। ତ ଆଇଡ଼ି କାର୍ଡ଼ ସିଲେକ୍ଟ କରିବେ, ଆଇଡ଼ି କାର୍ଡ଼ ସିଲେକ୍ଟ କରିବେ, ଆପଣଙ୍କ ଆଧାର କାର୍ଡ଼ ନିହାତି ଥିବ, ଭୋଟର କାର୍ଡ଼ ଦେବା ଦରକାର ନେଇକି, ତ ଆଧାର କାର୍ଡ଼ର ଯେଉଁ ଆଧାର ନମ୍ବର ଦିଆହେଇଥିବ ସେ ନମ୍ବରକୁ ଏଠି ସିଲେକ୍ଟ କରିବେ, ସିଲେକ୍ଟ କଲା ପରେ ଆପଣ ଲେଖାଇଯିବ, ତା'ପରେ ଓକେର କ୍ଲିକ୍ କରିଦେବେ, ଏଇ ଯେଉଁ ତଳେ ଅଛି ସବମିଟ୍ରେ କ୍ଲିକ୍ କରିଦେବେ, ଭେରିଫିକେସନ୍ ହୋଇଯିବ, ନ୍ୟାସନାଲିଟି ଲାଷ୍ଟ ନେମ୍ ଫାଷ୍ଟ ନେମ୍ ଆଇଡ଼ି ଟାଇପ୍ ଆଇଡ଼ି ନମ୍ବର। ତା'ପରେ ସିମ୍ପଲ୍ ଆପଣଙ୍କର ଲେବେଲ୍ 1 ଭେରିଫିକେସନ୍ ହୋଇଯିବ, ଲେବେଲ୍ 2 କୁ ଆସିବେ, ଲେବେଲ୍ 2 ଉପରେ ଆସିଲା ପରେ ଆପଣ ସାମ୍ନାରେ ଏମିତି କିଛି ଅପ୍ସନ୍ ବାହାରିବ। ତ ଫାଷ୍ଟରେ ଯେଉଁ ଆଧାର କାର୍ଡ଼ ଦେଇଥିବେ ସେ ଆଧାର କାର୍ଡ଼ର ଫ୍ରଣ୍ଟ
फ्रंट फोटो को अपलोड कर देबे, फ्रंट फोटो को एमिति फ्रंट फोटो को अपलोड कर देबे, एटी फ्रंट फोटो को अपलोड कर देबे। सेकेंड रे कौन करेंगे, सेकेंड रे आप आधार फ्रंट मैंने फुल पेज पूरा चारिकोणिया पेज को अपलोड कर देबे। वोटर आई कार्ड जदि देचेंते आधार कार्ड देचेंते लेवल वाले आधार कार्ड देचेंते ताले आधार कार्ड अपलोड करेंगे, जदि वोटर आई कार्ड देचेंते ताले वोटर आई कार्ड अपलोड करेंगे। तापर एटी जो सेकेंड अछि आपन सिंपल गोटे धला कागज उपर जेमिति कि पिक्चर देखाउ तो मु जेमिति धरिछि सिंपल गोटे धला कागज उपर लिखि देबे 5ROI ग्लोबल एट जे लिखै देख पाथबे। फर्स्ट आपन निजो ना लिखि देबे गोटे धला पेपर रे, तापर 5ROI ग्लोबल लिखि देबे, तापर आपन डेट जो डेट आप सबमिट करते केवाईसी से डेट लिखिदेवे। से डेट लिखला पर आप आधार कार्ड जो देखते हैं आधार कार्ड तो सहित धरी ने, वोटर कार्ड जो देते हैं वोटर कार्ड से आप हिसाब से धरी ने। आपंकर कैमेरार फ्रंट पेजर फोटो उठेबे नहीं क्या कहे बैक कैमेरार आप उठाई कारण आप फ्रंट पेज मिरर उठीज मिरर फ्रंट पेजर फोटो उठले लेखा उल्टा हो कैमेरा को जी मुझे देखुची कैमेरा को जी जब फ्रंट पेजर फोटो नाप चाहते हैं कैमेरा को गले कैमेरा को गलापर आपने सेटिंग को जी सेल्फी रे सेटिंग रे आपनको लेखा हितबो निहाती ए जो मिरर फोटो लेखा हितबो मिरर सेल्फी फोटो ताको आपन ऑन कर देबे। ऑन कर देला आपनकर जो फ्रंट पेज टा अछि फ्रंट पेज तो से फ्रंट फोटो इता जो उठिबो आपनकर आउ उल्टा लेखा उठिबोनी जेमिति कि आपन देखथिबे एम्बुलेंस फोटो उठेले उल्टा आसे तो सेही भलिया तो सेही भलिया आपनकर नहले काहाकु कहिबे आपन धरिकी छिड़ा हिजिबे जेमिति मु एग्जांपल देजि सिंपल आपनकर ना लिख देबे 5ROI ग्लोबल लिख देबे। तापर डेट दे देबे डेट धरा जाओ आज हूँ कत तारीख आज हूँ धरा जाओ डेट 25 तारीख तो आप जो डेट्रे दौरान धरा जाओ आज 25/7/2021 तो से ही आप जो डेट्रे सबमिट करेट्र देदेवे। आप लिखो भेरीफाई तो वेट करेंगे तीन चार दिन वेट करेंगे तीन चार दिन वेट कलापर आप सब सबमिट कर सारापर वेट करेंगे तीन चार दिन पर आपंकर 5ROI एप्लीकेशन को आसिबे लॉगिन करिबे फिंगरप्रिंट अनुसार लॉगिन हो सिंपल ऑथेंटिकेशन को आसिबे देखिबे आपनकर वेरीफाई तो जदि वेरीफाई है नहीं ताला आउथरा आपन रिसबमिट करिबे कारण आपन जदि फोटो ठीक से उठे नथिबे आपनका आधार कार्ड सब किछि क्लियर देखाउतवा दरकार तेनु फोटो सबमिट कला बेले ठीक से करिबे। तापर आपनका सामने सिंपल जते बेले आपनकर कंप्लीट हो जइबो मु आपनको देखौ जे रेफरेंट आन लो सिस्टम तो आपनको मिली पारे TKX टोकन नहले आपनको मिली पारे ROI टोकन जहाँ भी टोकन मिले आपनको 15-16 डॉलर रो वैल्यू मिले तो देखि पार्थिवे आपनको एटा अगस्ट 31 पर्यंत चालिबो ऑफर आपन KYC कंप्लीट करले 5000 ROI टोकन मिले जहाँ वैल्यू पाखा पाखी 12-13 डॉलर रहइबो आ जहाँ को रेफर करिवे 250 ROI टोकन मिले जहाँ वैल्यू 5 डॉलर माने पाखा पाखी 400 टका रहइबो आउ तापर आपण देखिपारे विड्रो को सेप्टेंबर मास आपण विड्रो आराम से करेंगे किंतु आपको जदि गोटे टोकन अच्छे SHG टोकन मिले आपको भाग्य 1200 टका इनस्टांट विड्रो करेंगे तो कमी विड्रो करेंगे मुझे भिडियो देखेबी प्लस आर टर्म्स एंड कंडीशन पढ़देवे रेफर एंड आल आउ रेफर कमी करेंगे मुझे आपको देखा आपको जब KYC कंप्लीट हो रेफर जहाँ को भी करेंगे सी KYC कंप्लीट करदे आपको 5 डॉलर मैंने पाखापाखी 350 टका कि 380 टका मिले तो मिली पारे TKX टोकन ना मिली पारे आपको ROI टोकन ना आपको मिली पारे SHG टोकन जदि मिलीगला आपको भाग्य ताले आपको इनस्टांट विड्रो हो SHG टोकन छड़ा जहाँ भी मिला आपको विड्रो पर टाइम लगे तो मन रखुद आप KYC सबमिट कले तीन चार दिन पाखापाखि लगे आउ वालेट ऑप्शन को आसिबे एठी आपको 10-12 डॉलर क्रेडिट हो जोटा कि KYC कंप्लीट रो ट्यूजडे आज धर रविवार मोर KYC कंप्लीट होगा तो मतलब मंगलवार मिल पैसा तो जदि आपंकर कंप्लीट है बुधवार कि गुरुवार तेल आप नेक्स्ट मंगलवार दिन आपंकर अकाउंट पैसा थी कारण क्रिप्टो टी धैर्य दरकार आदि आपंकर KYC इत्यादि कंप्लीट हो साइन अप कर पारना तेल सिंपल मुझे कहूँ क्रिप्टो ओडिशा रे जॉइन होंतु मुझे सब ये अपडेट दूँ क्रिप्टो ओडिशा टेलीग्राम केवल स्पेशल क्रिप्टो पर बनई तो आप जहाँ भी मिले आप माई बैलेंस को आसिकी जहाँ भी मिले आप सिलेक्ट करके सिंपल ताको ट्रेड करके बिकी दे पारे मार्केट को आसिकी सिंपल आप सिलेक्ट करके सेल उपर क्लिक करेंगे सेल उपर क्लिक करके सेल करदे ना आप TRX इत्यादि कन्वर्ट करके से सब जिन मुझे बनईबि जो सबकी डिटेल हो तो एवं साइन अप करके रखु कारण आप बहुत टाइम अच्छी अगस्ट 31 पर्यंत अच्छी मसे भितर आप 20टा रेफर भी करदे आपको मिल जाव हिसाब करलकुलेटर जब आप मसे भितर 20टा रेफर मात्र 20×5 तेल आपको 100 डॉलर मिल जाव 100 डॉलर भैल्यू के 7000 प्लस तो डॉलर टू INR जब आपको कन्वर्ट करी डॉलर टू INR आपको कन्वर्ट करके देखी धर जो 100 डॉलर 100 डॉलर 7442 प्लस आपको मिलती 16 डॉलर 1190 टाँह तेणु आप 8000 पाखापाखि इनकम करदे जब रेफर कर दिखती आहरी आपको मसे प्लस अच्छी तो बेस भी करते मुझे मिनिमम आपको 20टा दे तो आप जब रेफर भी न करेंगे आप 1000 टाँह मिलकर जीव
ତା'ର ୱିଡ୍ର ପ୍ରୋସେସ୍ ସବୁକିଛି ମୁଁ କହିବି, ଯେତେବେଳେ ୱିଡ୍ର ହେବ ଡିଟେଲ୍ ବନେଇକି ଭିଡ଼ିଓ ଦେବି, ତେଣୁ ଆପଣ ବିଲିଭ୍ ରଖନ୍ତୁ। ତେଣୁ ଆପଣ ଏଇଟା ଡାଉନଲୋଡ଼୍ କରନ୍ତୁ। ଆଉ ଏମାନଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କର KYC ଇତ୍ୟାଦି ହେଉନି, କିଛି ବି କ୍ୱେଶ୍ଚନ୍, ଏମାନଙ୍କର ଅଛି FIVE ROI କମ୍ୟୁନିଟି, ଏଇଠି ଯେଉଁ ଅଛି ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ଲିକ୍ ଟୁ ମୁଁ ଦେଖାଉଛି ଆପଣଙ୍କୁ ଟେଲିଗ୍ରାମ, ଆପଣ ଆସିବେ ଟେଲିଗ୍ରାମ, ତାଙ୍କ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଜଏନ୍ ହୋଇଥିଲି, ଯେଉଁଟାକି ବହୁତ କ୍ୱେଶ୍ଚନ୍ ପଚାରିଲେ। ତ ସେମାନେ କହିଥିଲେ ସେପ୍ଟେମ୍ବର ମାସ ସବୁକିଛି ୱିଡ୍ର ହେବ, ପ୍ଲସ୍ ଆପଣ ଯଦି SHG ଟୋକନ୍ ମିଳିଯିବ ତାହେଲେ ଆପଣ ଇନଷ୍ଟାଣ୍ଟ ୱିଡ୍ର ହେବ। ଦେଖିପାରିବେ 25,499 ଜଣ ଅଲରେଡ଼ି ଜଏନ୍ ହୋଇସାରିଲେଣି, ତେଣୁ ଚିନ୍ତା କରନ୍ତୁ କେଉଁ ହିସାବରେ ଆପଣଙ୍କୁ ପଇସା ମିଳିବ। ତେଣୁ ଦେଖିପାରୁଥିବେ 2-3 ଘଣ୍ଟା ଭିତରେ ମଧ୍ୟ ଆପଣଙ୍କର ସଲ୍ଭ ହୋଇଯାଇପାରେ KYC, ଆଉ ମ୍ୟାକ୍ସିମମ୍ ଆପଣଙ୍କୁ 3 ଦିନ ପାଖାପାଖି ଲାଗେ। ତ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟେ ବଜାଇ ଦିଅନ୍ତୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ ନିହାତି ଆମ କ୍ରିପ୍ଟୋ ଓଡ଼ିଶାରେ ଜଏନ୍ ହୋଇଯାଆନ୍ତୁ। ଯଦି ଟେଲିଗ୍ରାମ ଅଛି ତାହେଲେ ଆପଣଙ୍କୁ ବହୁତ କିଛି ପ୍ରଫିଟ୍ ମିଳିବ, ଏଠି ଆଡ୍ରପ୍ ଆସେ ବହୁତ କିଛି ପ୍ରଫିଟ୍ ମିଳେ, ହ୍ୟୁଜ୍ ହ୍ୟୁଜ୍ ପ୍ରଫିଟ୍। ତ ଭିଡ଼ିଓ ଭଲ ଲାଇକ୍ କରିବେ, ତ କିଛି ପ୍ରୋବ୍ଲେମ୍ ଅଛି ମୋତେ ତଳେ କମେଣ୍ଟ କର। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ ଥରେ KYC ର ଫଟୋ। ତ ଦେଖନ୍ତୁ ଏଇଭଳିଆ କିଛି ଫଟୋ ଉଠାଇବେ, ଏଇଭଳିଆ କିଛି ଦେଖିପାରୁଥିବେ ଆପଣଙ୍କର ଭୋଟର କାର୍ଡ଼ ଆଧାର କାର୍ଡ଼କୁ ଆପଣ ଏମିତି ଧରିବେ, ଆପଣଙ୍କ ନିଜ ନାଁ ଲେଖିଦେବେ, ଆଉ FIVE ROI ଗ୍ଲୋବାଲ୍ ଲେଖିବେ, ଆପଣଙ୍କ ଡେଟ୍ ଦେଇଦେବେ। ଡେଟ୍ ଦେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଫଟୋ ଗୋଟେ ଉଠାଇକି ସେଠି ଅପଲୋଡ଼୍ କରିବେ, ଯେଉଁଟାକି KYC 2 ଅପଲୋଡ଼୍ କଲେ କିଛି ସମୟ ଭିତରେ 3-4 ଦିନ ଟାଇମ୍ ଲାଗେ, ମ୍ୟାକ୍ସିମମ୍ ଆପଣଙ୍କୁ ପ୍ରୋସେସ୍ 7 ଦିନ ଲାଗିବ। KYC ଆପ୍ରୁଭ୍ ହୋଇଗଲା ଯଦି ତାହେଲେ ଆପଣଙ୍କୁ 7 ଦିନ ପାଖାପାଖି ଲାଗିବ $12 କି $16 କ୍ରେଡ଼ିଟ୍ ହେବା ପାଇଁ, କ'ଣ ସମସ୍ତେ ଲୁଟୁଛନ୍ତି ଭାଇ, ଟାଇମ୍ ଅଛି ଏବେ, ନିଜେ ବି ଲୁଟି ଦିଅ। ତ ମୁଁ ଚାଲି ଜୟ ଜଗନ୍ନାଥ।